ରାଧେ ରାଧେ। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦିବ୍ୟନିତା ଲାଇଫଷ୍ଟାଇଲ୍ କୁ। ତ ସେଦିନ ଥିଲା ଚନ୍ଦନ ପୂର୍ଣ୍ଣିମା, ସେଥିପାଇଁ ମୁଁ ଭାଇ ଆଉ ଭାଉଜ ରାତିରେ ବାହାରି ଯାଇଥିଲୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ଏଣ୍ଟ୍ରି ପରେ ପଡ଼ିଥିଲା ଏଇ ପୋଖରୀ, ଯେଉଁଠିକି ନାବ ଖେଳ ହେବାର ଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି ନାବଟିକି। ଏହି ନାବରେ ଆଉ କିଛି ସମୟ ପରେ ଠାକୁର ବିଜେ କଲା ପରେ ନାବ ଖେଳ ହେବ। ଏଇଠି ଦେଖନ୍ତୁ ଶ୍ରୀକୃଷ୍ଣ ତାଙ୍କ ବାଲ୍ୟ ସମୟରେ କେମିତି କାଳିଆ ଦଳନ କରିଥିଲେ। କାଳିଆ ଦଳନ ପରେ ଆମେ ଯାଇଥିଲୁ ସେକେଣ୍ଡ ଗେଟ୍ ଭିତରକୁ। ସେକେଣ୍ଡ ଗେଟ୍ ଭିତରେ ଚାଲିଥିଲା ପ୍ରସେସନ୍, ଯେଉଁଠିକି ପ୍ରଭୁ ଶ୍ରୀ ରାଧାକୃଷ୍ଣ ପ୍ରସେସନ୍ର ସହିତ ହସି ହସି ଚାଲିଥିଲେ ନାବ ଖେଳିବା ପାଇଁ। ୟା ପରେ ଆମ ଘରକୁ ପଳେଇ ଆସିଥିଲୁ। ନାବ ଖେଳ ଦେଖିପାରିନଥିଲୁ, କାହିଁକିନା ପୁଅ ଶୋଇଥିଲା ବୋଲି ଆମେ ତାକୁ ବୋଉ ପାଖରେ ଛାଡ଼ି ଦେଇ ଯାଇଥିଲୁ। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ।